ସେ ଠିଆରେ ପାଣି ଦେଉଛନ୍ତି ବସିକି ପିଅ କଲା ବର୍ଷାରେ ସାପ ବୁଲୁଛନ୍ତି ଭାଇଆ ସାପ ବୁଲୁଛନ୍ତି ଦେଖିପାରୁଥିବେ ତିନି ଜଣ ଯାକ ତଳେ ବସିଛନ୍ତି ପୁରା ଏମାନେ ସବୁ ଉପରେ ଅଛନ୍ତି ମୋତେ ଡର ଲାଗିଲା ଯେ କାଳେ ଥଣ୍ଡା ବର୍ଷା ପୁରା ହେଇଗଲାଣି ନା ତ ଥଣ୍ଡା ଲାଗିବ ତାଙ୍କୁ ମୁଁ ଆସିଛି ତାଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ଆଜିର ପାଗ ତ ଦେଖିପାରୁଥିବେ ପୁରା ମାନେ ବର୍ଷା ପାଗ ଦେଇଛି ପୁରା ବହୁତ ସୁନ୍ଦର ଲାଗୁଛି ଏ ପାଗଟାକୁ ତ ପାଗଟା ହେଇ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ପାଗ ମାନେ ଏ ପାଗକୁ ମାନେ କୁଆଡ଼େ ବୁଲିବାକୁ ଯିବାକୁ ବଢ଼ିଆ ଲାଗିବ କିନ୍ତୁ ବର୍ଷା କାହିଁ ନ ହେବା ଦରକାର ତେଣୁ ଦେଖିପାରୁଥିବେ ସେପଟୁ ହେଇ କିନ୍ତୁ ଜୋରସେ ଟିକେ ବର୍ଷା ଉଠେଇଛି ତ ହେଇ ସେପଟ ସାଇଡ଼ରୁ ଟିକେ ବର୍ଷା ଉଠେଇଛି ଜୋରେ ଜୋରେ ଆଉ ବୋଉ ହରିକା ଆମର ଏଠି ବୋଉ ଖୁଡ଼ିଆରେ କହୁଛନ୍ତି ନା ତୋରାଣି ପାଣି ଦେଉଛନ୍ତି ତ ତାଙ୍କ ଗାଈ ଖାଇବ ନା ଆଉ ଆମ ଟମି ବି ଆଜି ଆସିଛି ଟମି ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ ଲୋ ହଁ ଏ ଟମି ଟମି ଲୋ ତୁ କୁଆଡ଼େ ଯାଇଥିଲୁ କିନ୍ତୁ ଅନଉଛି ବହୁତ ଦିନ ହେଲା ଆସିନଥିଲା ତୁ ଖାଇବୁ ହଁ ର ଆଣେ ଖାଇବ ହଉ ଆମ ଚଢ଼େଇ ମାନେ ହେଇ ଏଠି ତାଙ୍କର ଖେଳୁଛନ୍ତି ଇଏ ଦୁଇ ଜଣ ହେଇ ତିନିଜଣ ଭିତରେ ଖେଳୁଛନ୍ତି ଆଉ ଇଏ ତିନି ଜଣ ଫିଞ୍ଚସ୍ କ'ଣ କରୁଛନ୍ତି ନା ଆ ଭିତରେ ଖେଳୁଛନ୍ତି ଆଉ ଅଣ୍ଡା ଦେଉଛନ୍ତି ଖାଲି ଖାଇଦେଉଛନ୍ତି ଆଉ ଇଏ ଆମର କମ୍ପ୍ୟୁଟରରେ ବସିକି ଏବେ ଏଡିଟ୍ କରୁଛନ୍ତି ରାତିରେ କାଲି ଖେଳ ଥିଲା ନା ତ ସେଥିପାଇଁ କା କରି ହେଇନଥିଲା ଶୋଇପଡ଼ିଥିଲେ ଦେଖନ୍ତୁ ବର୍ତ୍ତମାନ ପାଇଁ ସିଏ ବସିକି ଏଠି କମ୍ପ୍ୟୁଟରରେ କାମ କରୁଛନ୍ତି କାହିଁକିନା କାଲି ରାତିରେ ହେଇନଥିଲା ଯେହେତୁ ଖେଳ ପଡ଼ୁଥିଲା ଆଇ ମିନ୍ ଖେଳ ଦେଉଥିଲା ତ ସେଥିପାଇଁକା କମ୍ପ୍ୟୁଟର ଏବେ ଆମର ଚାଲିଛି ତ ବାପା ପରିବା ନେଇଛନ୍ତି ସେଇ ଚାଲିଛି ତ ଇଣ୍ଡିଆ ଜିତିଯାଇଛି ତମେ କେତେ ଖୁସି ଅଛ ବହୁତ ଖୁସି ମୋତେ କ'ଣ ଦେବ ମୋମୋ ଦେବ ବହୁତ ଦିନ ହେଲାଣି କହିଲ ମୋଦି ଜିତିଲେ ମୋତେ ₹100 ମୋମୋ ଦେବ ପୁଣି କହୁଛ ଇଣ୍ଡିଆ ଜିତିଲେ ମୋମୋ ଦେବ ତମ କଥା ଉପରେ ମୋର ବିଶ୍ୱାସ ନାହିଁ ସତ ଆଉ ଏଠି ଥୁଆ ହେଇଛି ଖାଇବା ଜଟି ଆମର ଯାଇଛି ତ ଦେଖନ୍ତୁ ଫ୍ରେଣ୍ଡ ଟମେ ଆମର ଏଠି ଶୋଇଛି ଆଉ ମୁଁ ତା ପାଇଁକା ନେଇକି ଆସିଛି ବିସ୍କୁଟ୍ ହେଇ ଏଠି ସେଠି ଶୋଇଥାଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଏବେ ଟମେକୁ ଦେଇଦେଲେ ବିସ୍କୁଟ୍ ତ ସିଏ କେତେ ଖୁସିରେ ଖାଉଛି କମ୍ପାନୀ ବିସ୍କୁଟ୍ ଖାଉଛି ତ ମୋର ଆସିଥିଲା ତ ଗୋଟେ ଥିଲା ତ ସେଥିପାଇଁକା ତାକୁ ଦେଇଦେଲି ତ କେତେ ଖୁସିରେ ସେ ଖାଉଛି ଯେତେବେଳେ ଆସିବ ସେ ଟିକେ ମୋ ହାତରୁ ନ ଖାଇଲେ ଯିବନି ଯେମିତି ହେଲେ ଟିକେ ଖାଇବ ତା'ପରେ ପଳାଇବ ହଉ ତୁ ଖା ଟମି ଏ ଟମି ଟମି ଲୋ ଏ ଟମି ତୁ କ'ଣ ଖାଉଛୁ ହଁ ଏଇ ଅନଉନ ହଉ ଖା ତୁ ଖାଇଲେ କାହାକୁ ଅନେଇବନି ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ସମୟ ଗୋଟେ ବାଜିଗଲାଣି ଆମେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ ତ ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖୁ ତ ଫ୍ରେଣ୍ଡସ୍ ଏଇ ଖାଇବାରେ ଦେଖନ୍ତୁ ମୋ ପାଇଁ ପଖାଳ ଆଉ ଲୋକମାନେ ଦେଖନ୍ତୁ ତତଲା ଭାତ ଆଉ ଡାଲମା ଖାଉଛନ୍ତି ପିଆଜ ଥୁଆ ହେଇଛି ଆଳୁ ଥୁଆ ହେଇଛି ଆଉ କ'ଣ ମିକ୍ସଚର୍ ହଁ ତ ଲୋକମାନଙ୍କର ଦେହଟା ଟିକେ ଭଲ ନାହିଁ ତ କଫ ହରିକା ପ୍ରବଳ ହେଇଛି ସେଥିଲାଗି ସେ ପୁରା ଟେନସନ୍ ଜଣାପଡ଼ୁଛନ୍ତି ତ ମୁଁ ଆଳୁ ଚକଡ଼ି ଦେଇ ଜଲ୍ଦି ଜଲ୍ଦି ଭାତ ବି ଖାଇବାର ଅଛି ପଖାଳ ଥଣ୍ଡା ପାଗରେ ପଖାଳ ନା ତ କଫ ପୁରା ଲୋକମାନଙ୍କର ଜୋର ଭେଟି ଦେଇଛି ତ ସେଥିଲାଗି ତାଙ୍କୁ କାଶ ପ୍ରବଳ ଜୋର ହେଉଛି ସେଥିପାଇଁ ଭଲ ନା କ'ଣ ଏଇଆ ତ ଭଲ ହେଇଯିବ ଦେହ ବସିବା ତ ଫ୍ରେଣ୍ଡସ୍ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଟିକେ ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ନେଇ ବାହାରେ ଦେଖେଇବି ଚଢ଼େଇ ମାନେ ଆମର କ'ଣ କରୁଛନ୍ତି ଏଇ ଥଣ୍ଡା ପାଗରେ କେମିତି ରହୁଛନ୍ତି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖୁ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ଖାଇବା ସରିଗଲା ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା ହେଇଛି ମୁଁ ଆପଣମାନଙ୍କୁ ଦେଖିବି ଏହି ଦେଖିବେ ବର୍ଷା ବହୁତ ଜୋର ହେଉଛି ଆଉ ଲୋକଙ୍କର ସେଥିପାଇଁ ପାଣି ଆଣୁଛନ୍ତି ଛତାନି ପାଇପ୍ ପାଖରୁ ଆଣୁଛନ୍ତି ପାଣି ବର୍ଷାରେ ତାଙ୍କୁ ଓଦା ହେବ ବହୁତ ଭଲ ଲାଗେ ବର୍ଷା ହେଇ ସେ ଠିଆରେ ପାଣି ଦେଉଛନ୍ତି ବସିକି ପିଅ ଠିଆରେ ପାଣି ପିଉଛନ୍ତି ଆଉ ଏତେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ବର୍ଷା ଦେଖି ମୋତେ ବହୁତ ଖୁସି ଲାଗୁଛି କାରଣ ବର୍ଷା ଦେଖିଲେ ମୋତେ ବହୁତ ଖୁସି ଲାଗେ ତାଙ୍କର ପାଣି ନେଇକି ଆଇଲେ ଦେଖିପାରୁଛି ବର୍ଷା ବହୁତ ଜୋର ହେଉଛି ମୌସୁମୀ ବର୍ଷା ଆଉ ଭାଇ ଦେଖିପାରୁଥିବେ କୁଆଡ଼େ ଛତା ସାଙ୍ଗେ ସାଙ୍ଗେ ଆସିବ ଛତା ଧରି କୁଆଡ଼େ ବାହାରିବ କୁଆଡ଼େ ହଁ ଏକ ବାହାରିଲାଣି ଏକ ବାହାରିଲା ବର୍ଷାରେ ସାପ ବୁଲୁଛନ୍ତି ଭାଇ ସାପ ବୁଲୁଛନ୍ତି
ଏବେ ଦେଖିବ ଯେ ବର୍ଷା ପାଗରେ ବାଇଆ ତାର ବୁଲିବାକୁ ଗଲାଣି, ମାନେ ଏକ ଭଳିଆ ଯାଉଛି, କୁଆଡ଼େ ଯାଉଛନ୍ତି ନାଳ ବନ୍ଧ ଆଡ଼େ ଗଲାଣି। ଦେଖିବ ଯେ ବାଇଆ ନାଳ ବନ୍ଧକୁ ପଳେଇଲା, ସେଠି ଗୋଟେ ରୋଲର ଥୁଆଇଛି କାହିଁକିନା ରାସ୍ତା କାମ ହେଉଛି ନା, ଭାଇ ସେ ରୋଲର ଡ୍ରାଇଭର ବି ବସିଯାଇଛନ୍ତି କାରଣ ବର୍ଷାରେ ଆଉ କ'ଣ କରିବି ନାଇଁ ବସିବା କଥା ଆଉ। ବାଇଆ ଯାଇଛି ରୋଡ଼କୁ ଏକ କରିବେ। ତ ଫ୍ରେଣ୍ଡସ୍ ମୁଁ ଯାଇ ଦେଖିବା ଆଗେ ଚଢ଼େଇମାନଙ୍କୁ, ଚଢ଼େଇମାନେ କ'ଣ କରୁଛନ୍ତି କାରଣ ବର୍ଷା ଜୋର ହେଇଗଲାଣି ନା, ତ ତାଙ୍କର ସବୁ ଘୋରାଘୋରି ହେଇଛନ୍ତି କି ନାହିଁ ଦେଖିବା ନା, ଚାଲନ୍ତୁ ଯିବା ଦେଖିବା ସେମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍ ମୁଁ ଆସି ପହଞ୍ଚି ଯାଇଛି ମୋ ଚଢ଼େଇମାନଙ୍କ ପାଖରେ, ତାଙ୍କୁ ଗୋଟେ ସାଇଡ଼୍ ତ ଘୋଡ଼ା ହେଇଛି, ସେପଟ ସାଇଡ଼୍ ଦୁଇପଟ ଘୋଡ଼ା ହେଇଛି, ତିନିପଟ ଘୋଡ଼ା ହେବା କଥା, ଗୋଟେପଟ ଘୋଡ଼ା ହେଇନି। ତ ଦେଖିବ ଯେ ତାଙ୍କ ରୁମ କେମିତି ସେ ଠିଆ କରୁଛନ୍ତି କାରଣ ଥଣ୍ଡା ଟିକେ ଲାଗୁଛି ନା, ବର୍ଷା ହେଇଗଲାଣି। ତ ଏ ତଳେ ବି ଏଠି ଦୁଇ ଜଣ ଅଛନ୍ତି ଦେଖିବେ, ଚଢ଼େଇମାନେ ହେଉଛନ୍ତି ମୋ ପ୍ରାଣ, ଚଢ଼େଇମାନେ ନ ଦେଖିଲେ ମୋତେ ମୁଁ ଖାଇପାରିବିନି କି ଶୋଇପାରିବିନି ଦେବିନି ମୋତେ। ତ ଏଠି ଦେଖିପାରୁଛ ଇଏ ତାର ଚୁକିନି ବସିଛି, କ'ଣ ହେଇଛି ଭାଇ ତୋର କ'ଣ ଏମାନେ ହେଉଛନ୍ତି ସବୁ ବେବି, ସେମାନେ ହେଉଛନ୍ତି ସବୁ ବେବି। ଏ ତଳେ ବି ଗୋଟେ ବେବି ବସିଛି ଗ୍ରୀନ୍ଟା, ସେ ତାର କ'ଣ କ୍ୟାଲସିୟମ ଖାଇଲା ସେଦିନ, ଇଏ ତାର ଏଠି ବସିଛି। ଆଉ ଉପରେ ସବୁ ବାପା ମାଆ ବସିଛନ୍ତି, ତାଙ୍କ ପାଖରେ ତାଙ୍କ ପିଲାମାନେ ସବୁ ବସିଛନ୍ତି, ନାଇଁ ବଡ଼ ଚଢ଼େଇ ତିନିଟା ଅଛନ୍ତି, ବଡ଼ ତିନିଟା ଅଛନ୍ତି ଆଉ ଛୁଆ ଗୋଟିଏ ଅଛି, ଏଇ ତାର ତଳେ ବସିଛି। ତଳ ଚାମ୍ବରରେ କ'ଣ କରୁଛ ତୁମେମାନେ ସବୁ, ତଳ ଚାମ୍ବରରେ ଏମାନେ ସବୁ ବସିଛନ୍ତି ଭାଇ ଦେଖିପାରୁଛି, ଦୁଇ ଜଣ ପଦାରେ ସେଠି ମାନେ କ'ଣ ସେ ପଦାରେ ରହୁଛନ୍ତି ମୁଁ ଜାଣିପାରୁନି, ଇଏ ତ ଅଣ୍ଡା ଦେଇଛି, ସେ ପଦାରେ କ'ଣ ରହୁଛି ମୁଁ ଜାଣିପାରୁନି, ଏଇ ବାରଟା ଅଣ୍ଡା ଦେଇଛି କିନ୍ତୁ ସେ ବି ପଦାରେ ହେଇ ତାଙ୍କ ଆଠିଆରେ ବସିବା କଥା କିନ୍ତୁ ପଦାରେ, ଆଉ ତଳେ ବସିଛନ୍ତି ତିନି ଜଣ ଏଲୋ, ତିନି ଜଣ ଯାକ ହଳଦିଆ ତଳେ, କ'ଣ କରୁଛ ତୁମେ ଏଇ ଦେଖିପାରୁଥିବେ ତିନି ଜଣ ଯାକ ତଳେ ବସିଛନ୍ତି ପୁରା, ଏମାନେ ସବୁ ଉପରେ ଅଛନ୍ତି। ମୋତେ ଡର ଲାଗିଲା ଯେ କାଳେ ଥଣ୍ଡା ବର୍ଷା ପୁରା ହେଇଗଲାଣି ନା, ତ ଥଣ୍ଡା ଲାଗିବ ତାଙ୍କୁ, ମୁଁ ଆସିଛି ତାଙ୍କୁ ଘୋଡ଼େଇ ଦେବା ପାଇଁ ଆଉ କିଛି ନାହିଁ, ତ ଘୋଡ଼େଇ ଦେବା ଆଗ ସାଇଡ଼୍ଟା ପଳେଇବା। ଆଉ ଏମାନେ ଏଇ ଚାମ୍ବରରେ ବି ତାଙ୍କର ବସିଛନ୍ତି, ଲାଇଟ୍ ମରାହେଇଛି ଆରାମସେ ବି ଚଳୁଛନ୍ତି, ଏମାନେ ବଡ଼ କେଜ୍ ହେଲେ କାଠ ଯିବେ। ଏଠି ଦେଖିପାରୁଥିବେ ଏମାନେ ବି ବସି ବୋବଉଛନ୍ତି, ଏଠି ବି ସମସ୍ତେ ଯେଉଁ ବସିଛନ୍ତି ଇଏ ବି ତାଙ୍କର ବୋବଉଛନ୍ତି, ବୋବଉଛନ୍ତି। ତା ମାଆ କିନ୍ତୁ ଭିତରେ ବସିଛି, ମାଠିଆ ଭିତରେ ଅଣ୍ଡା ଦେଇଛି ନା, ତ ଅଣ୍ଡା ତ ଦେଖାଯିବିନି, ହଁ ଦେଖାହେଉଛି ଅଣ୍ଡା ଦେଉଛି ଦେଖାହେଉଛି, ଗୋଟାଏ ଦୁଇଟା ଗୋଟାଏ ଅଣ୍ଡା ଦେଖାହେଉଛି, ଏହି ଦେଖିପାରୁଥିବେ ଅଣ୍ଡାଟି ଦେଖାହେଉଛି, ଗୋଟାଏ ଅଣ୍ଡା ଦେଖାହେଉଛି, ଗୋଟାଏ ଅଣ୍ଡାକୁ ଘୋଡ଼େଇ ପାରିନି, ଦୁଇ ଜଣ ପଶିଛନ୍ତି ତା ଭିତରେ, ଦୁଇ ଜଣ ପଶିଛନ୍ତି ଏଇ ଦେଖିପାରୁଥିବେ। ଆଉ ଏଠି ଏମାନେ ସବୁ ତଳେ ବସିଛନ୍ତି, ତଳେ ବସିକି ଖେଳୁଛନ୍ତି। ତ ସର୍ବପ୍ରଥମେ ତାଙ୍କୁ ଉପରଟା ଆଗେ ଘୋଡ଼େଇ ଦେବା, ଏଇ ଘୋଡ଼ଣଟା ଘୋଡ଼େଇ ଦେବା, ମୁଁ ଘୋଡ଼େଇ ଦେଲି ତାଙ୍କ ଆଗଟା, ଖାଲି ଏଇପଟରୁ ଲାଇଟ୍ଟା ଯାଉ, ଏଇପଟରେ ତମେ ଯାହା କରୁଛ କର ଗୋଟାଏ ପଟରୁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ 5:30 to 6 ପାଖାପାଖି ହେଲାଣି, କିନ୍ତୁ ଏଠି ବର୍ଷା ଆମର କଣ୍ଟିନ୍ୟୁସଲି ଚାଲିଛି, ଟିକେ ଟିକେ ବର୍ଷା ବାସ ହେଉଛି। ମୁଁ ଛାତ ଉପରକୁ ବହୁତ ଦିନ ପରେ ଆସିଲି, ଆଉ ଦେଖିପାରୁଥିବି ଏ ଜାଗା ପୁରା ଉଦା ହେଇଯାଇଛି କାରଣ ବର୍ଷା ପୁରା ଠୋପା ଠୋପା ପକେଇ ଯାଉଛି। ତ ଲୋପମୁଦ୍ର ଆସିଛନ୍ତି ସନ୍ଧ୍ୟା ଦେବା ପାଇଁ, ତ ସେଥିପାଇଁ ମୁଁ ଏଠି ଆସିଛି। ତ କାଲି ଆମ ପାଇଁ ବହୁତ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଥିଲା, କାହିଁକିନା ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଲା। ତ 2023 ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ୱାନ୍ ଡେ ୱାର୍ଲଡ଼ କପ୍, ମୁଁ ଦୁଇ ଦିନ ରାତିରେ ଶୋଇପାରୁନଥିଲି, ମାନେ ରାତି 2 ଶୋଇପାରୁନଥିଲି, ତ ଏତେ ହଟ୍ ହେଇଥିଲେ ଯେ ବିଶ୍ୱାସ କରିପାରିବେନି ଆପଣମାନେ। ତ ଯେ ଟ୍ରୁଲି କ୍ରିକେଟ୍ ଫ୍ୟାନ୍ ତାକୁ ତ ବହୁତ ହିଁ କଷ୍ଟ ହେବ, ଆପଣମାନେ ଜାଣିଥିବେ। ତ କାଲି ଯେତେବେଳେ ୱାର୍ଲଡ଼ କପ୍ ଜିତିଲା ଇଣ୍ଡିଆ, ତ ଖୁସି ତ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ଗୋଟେ ମାନେ ଗଭୀର ଶାନ୍ତି ଲାଗିଲା ମନକୁ, ମାନେ ଏତେ ଆତ୍ମସନ୍ତୋଷ ଲାଗିଲା, ମାନେ ଆରାମସେ ଶାନ୍ତିରେ ନିଦ ହେଲା, ମାନେ 2-3 ମୁଁ କାଲି ଶୋଇଛି, ଫିର୍ ବି ଏତେ ମାନେ ବଢ଼ିଆ ସେ ନିଦ ହେଲା ଯେ ଆଉ କି ସକାଳକୁ ମାନେ ଟାୟାର୍ଡ଼ ଫାୟାର୍ଡ଼ କିଛି ବି ଲାଗିବାର ନାହିଁ। ତ ଏଇଟା ହେଉଛି ଗୋଟେ ଆମେ ଯଦି ମେଣ୍ଟାଲି ଖୁସି ରହିବା ବହୁତ କିଛି, ତାହେଲେ ଆମ ଶରୀର ବି ସୁସ୍ଥ ରହିବ, ଏଥିରୁ ଜଣାପଡ଼େ। ତ ପୁରା ବହୁତ ହିଁ ଖୁସି ରହିଲା କାଲି, ଏତେ ଖୁସି ଯେ ମୁଁ ମାନେ କହିପାରିବିନି, କାରଣ ମୁଁ ଛୋଟବେଳଠୁ ପୁରା ଦେଖି ଦେଖି ଆସେ ମ୍ୟାଚ୍। ତ ମୋର ମନେ ଅଛି ପ୍ରଥମେ ଯେତେବେଳେ 2015 ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ହାରିଲା ସେମିଫାଇନାଲ୍, ସେଇଠୁ ଆମର ହାରିବା ଷ୍ଟାର୍ଟ ହେଲା, ମାନେ ମାନେ ଗୋଟେ ବାଧିଲା ଭଳିଆ ଇମୋସନ୍କୁ ସେଇଠି ଜିନିଷ ପ୍ରଥମେ ହେଇଥିଲା। ତା'ପରେ ନ୍ୟୁଜିଲାଣ୍ଡ ଠାରୁ, ତା'ପରେ ଏମିତି କଣ୍ଟିନ୍ୟୁଅସ୍ଲି ଚାଲିଛି ସେମିଫାଇନାଲ୍ ଫାଇନାଲ୍। ତ ଫାଇନାଲି ଏତେ ଦିନ ପରେ ଇଣ୍ଡିଆ ୱାର୍ଲଡ଼ କପ୍ ଆଣିଛି ମୋ ଦେଖିବାରେ। 2011 ୱାର୍ଲଡ଼ କପ୍ରେ ମୁଁ ନୂଆ ନୂଆ ଦେଖିବା ଷ୍ଟାର୍ଟ କରିଥିଲି, କିନ୍ତୁ 2015 କଥା କହୁଛି, ମୁଁ ସେତେବେଳେ ପୁରା କ୍ରିକେଟ୍କୁ ବୁଝିସାରିଥିଲି ଆଉ ଖେଳ ଦେଖୁଥିଲି ଭଲସେ। ତ ବହୁତ ହିଁ ଖୁସି ଲାଗିଲା, ମୁଁ ବହୁତ ଖୁସି କାଲି ଥରେ, ଏତେ ଖୁସି ଯେ ମାନେ କହିପାରିବିନି ଆପଣମାନଙ୍କୁ। ତ ବାସ୍ ମୁଁ ଏଠି ବସିଛି ଆସି କାହିଁକି ନା, ଲୋପମୁଦ୍ର ସନ୍ଧ୍ୟା ଦେବା ପାଇଁ ଆସିଛନ୍ତି, ତ ସନ୍ଧ୍ୟା ଦେଇକି ଯିବେ, ମୁଁ ପଳାଇ ଆସିଲି ଟିକେ ବସିବି, ଏତେ ଟ୍ୟୁସନ୍ ଛୁଟି ଅଛି, ସନ୍ଡେ ଅଛି, ଆଉ ଖେଳ ବି ହେଉନି କାରଣ ବର୍ଷା ହେଉଛି, ତ ସେଥିପାଇଁ ମୁଁ ଘରେ ରହିଯାଇଛି ବାସ୍। ଆଉ କିଛି ସମୟ ପରେ ଟ୍ୟୁସନ୍ ପିଲାମାନେ ବି ଆସିବେ, ତାଙ୍କ ପାଖକୁ ଯିବା। ତ ଲୋପମୁଦ୍ର ବି ହେଇ ଆସିଲେଣି କାରଣ ସନ୍ଧ୍ୟା ଦେବା ତାଙ୍କର ଚାଲିଛି ନା, ତ ହେଇ ଦେଖିପାରୁଥିବେ ସେ ଆସିଲେଣି ହେଇ।
ଆହେ ଦେଖିପାରୁଥିବେ ସେ ସନ୍ଧ୍ୟା ଦେଉଛନ୍ତି ନା ତ ମୋତେ ସେ ତଳକୁ ଖୋଜି ଯାଇଛନ୍ତି ମୁଁ କିନ୍ତୁ ସେ ଛାତ ଉପରେ ଠିଆ ହେଇଛି କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ଖୋଜୁଥିଲ ନା ହାତ ପଡ଼ିଗଲା ତ ସନ୍ଧ୍ୟା ଦେଉଥିଲେ ହାତ ଟିକେ ପଡ଼ିଗଲା ଫଟକା ହେଇଗଲା ତ ଏଇ ଫଟକା ହେଇଗଲା ଅଳ୍ପ ଫଟକା ହେଇଛି ନା ଜନ୍ଦେ ଦିଅ ସରେ ନା ଅଛି ଝୁଣା ଦେବ ଝୁଣା ଦିଦି ଆସ ଆଉ ହେଲା ତ ଫ୍ରେଣ୍ଡସ୍ ଆମେ ତ ଏଇଠି ବସିଛୁ ବାସ୍ ଲୋପାମୁଦ୍ରା ଦେବେ ଆଉ ବହି ଯଦି ପଢ଼ାପଢ଼ି କରିବେ ମୁଁ ଆପଣମାନଙ୍କୁ ତଳକୁ ଯାଇ ଦେଖାଉଛି ଆମ ପିଲାମାନେ ଆଉ ଟିକେ ପରେ ଆସିଯିବେ ତାପରେ ଟ୍ୟୁସନ୍କୁ ଯିବା ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବିକି ତାର କଜିଆ କରୁଛି ଯେ କହୁଛି ମୋତେ କାହିଁ ଫିଷ୍ଟ ହେଲା କାଲି କହିଲୁନି ନା ଟୁନୁ ତ କ'ଣ ନିମନ୍ତ୍ରଣ ଦେବେ ଗୁଆ ନିମନ୍ତ୍ରଣ ର ଗୁଆ ଏଥର ନେଇକି ଦେବି ଆଉ ହେଲା ବ୍ୟସ୍ତ ହେବ ନା ଆଉ ବୁଡ଼ୁ ବି ଟିକେ ଅରାଜି ହେଇଛି କହୁଛି କାହିଁକି ମୋତେ କାଲି କୁହାଗଲାନି ବୁଡ଼ୁ କହୁଛି ମୋତେ କାହିଁକି ଟିକେ କୁହାଗଲାନି ଯାହା ବି ହେଲେ ମୋତେ କହିବା କଥା ନା ନାଇଁ କ'ଣ ନା ନା କହୁଥିଲ ତ ଏଇନା ଆଉ ଆଲୋକ ତ କାଲି ଆପଣମାନେ ଫିଷ୍ଟ ଦେଖିଥିବେ ଆଲୋକକୁ ନାଇଁ ଆଲୋକ ଆଲୋକ ଇଣ୍ଡିଆ ହେଇଥିଲା ଖୁସି ନା ଦୁଃଖ ଗୁଡ଼ୁ ପାଖକୁ ଯିବା ଗୁଡ଼ୁ କ'ଣ ଇଣ୍ଡିଆ ଜିତିଲା ଭଲ ଖୁସି ନା ବହୁତ ଦୁଃଖ କ'ଣ ଯେତିକି ଖୁସି ଅଧିକ ଦୁଃଖ ଦୁଃଖ କାହିଁ ବିରାଟ କୋହଲି ରିଟାୟାର୍ଡ଼ ହେଇ ଭଲ ବିରାଟ କୋହଲି ତ ଦିନେ ଦିନେ ରିଟାୟାର୍ଡ଼ ହେଇଥାନ୍ତା ନା କିନ୍ତୁ କପ୍ଟା ପରମାନେଣ୍ଟ ନୁହେଁ ଆମେ ଖେଳୁଛେ କପ୍ ପାଇଁ ନା କପ୍ ନ ନେଇଥିଲେ ବି ଚଳିଥାନ୍ତା କିନ୍ତୁ ଆଉ କପ୍ ନ ନେଇଥିଲେ ଚଳିଥାନ୍ତା ଗୁଡ଼ୁ କହୁଛି ଏସବୁ ପିଲାଳି ଆମେ କଥା ତ ରିଟାୟାର୍ଡ଼ମେଣ୍ଟ ତ ପ୍ଲେୟାର୍ମାନେ ନେବେ କିନ୍ତୁ ଯିଏ ବି ଖେଳୁନା କାହିଁକି କିନ୍ତୁ କପ୍ଟା ଜରୁରୀ ମନେ ରଖିଥିବା କଥା ହେଲା କି ଯିଏ ବି ଖେଳୁନା କାହିଁକି ଆମେ କପ୍ ପାଇଁ ଇମୋସନ୍ ପାଇଁ ଖେଳୁଛେ ତ ବିକି କେତେ ଖୁସି କାଲି ଜିତିଲେ ଖୁସି ନା ଦୁଃଖ ଦୁଃଖ କାହିଁକି ସିଧା ଅନେଇ କ୍ୟାମେରା ବିରାଟ କୋହଲି ରୋହିତ ଶର୍ମା ରିଟାର୍ଡ଼ ହେବେ ହେବେ ନା ନାହିଁ ତ ପିଲାମାନେ ପୁରା ଦୁଃଖିତ ଦେଖିପାରୁଥିବେ କାହିଁକି ନା ଅବସରରୁ ନେଇଗଲେ କୋହଲି ରୋହିତ ଖେଳି ତ ପିଲାମାନେ ବହୁତ ଦୁଃଖିତ ବିକି ପୁରା ଦୁଃଖିତ ବିକି ତ ଦିନ ଦିନ ସେ ଅବସର ନେବେ ନା ନାହିଁ ସେମାନେ ସେଇଟା ବୁଝିପାରୁନାହାନ୍ତି ଛୋଟ ପିଲା ନା ତ ସେମାନେ ସେ ଫିଲିଙ୍ଗସ୍ଟାକୁ ବୁଝିପାରୁନାହାନ୍ତି ଟୁନୁ କେତେ ଖୁସି କାଲି କପ୍ ଜିତିଲେ ଇଣ୍ଡିଆ ବହୁତ ଖୁସି ହଁ ଦୁଃଖ କାହିଁ ତ ଇଏ କୋହଲି ପାଇଁ ଦୁଃଖିତ ସବୁ କୋହଲି ଫ୍ୟାନ୍ ନା ଏଠି କହୁଛି କୋହଲି କାହିଁ ଅବସର ନେଲା ସେ ତାଙ୍କ ବୟସ ହେଲା ସେ ଅବସର ନେବେନି ତ ନୂଆ ପ୍ଲେୟର୍ ଆସିବେ ନା ତମର ଦଶମ ସରିବ ତମେ ପୁଣି ଯିବ ନା ନାହିଁ ତ ସେମିତି ସବୁ ଜିନିଷର ସମୟ ରହିଛି ବୁଝିହେଉଛି ନା ନାହିଁ ତ ପ୍ରତିମାକୁ ବୁଝେଇବେ ମୋତେ ଇଣ୍ଡିଆ ହେଇଥିଲା ଖୁସି ନା ଦୁଃଖ ସେ ଖେଳ ଦେଖେନି ବୋଲି କହୁଛି ମୁଁ ଜାଣିନି ସେଗୁଡ଼ା କିଛି ଦିଦି ଖୁସି ନା ଦୁଃଖ ଖୁସି ଅଛି ହେଲେ କିନ୍ତୁ ବିରାଟ କୋହଲି ମୋତେ ଭଲ ଲାଗେ ନା ସବୁ ଖେଳିବନି ସେଥିପାଇଁ ଦୁଃଖ ହେଲେ କିନ୍ତୁ ସେ ତ ଟେଷ୍ଟ ମ୍ୟାଚ୍ ମ୍ୟାଚ୍ ଖେଳିବ ନା ତ ଦିଦି ହେଉଛନ୍ତି ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍ ତ ସେଥିପାଇଁ ବିରାଟ କୋହଲି ଅବସର ନେଇଗଲା ଟି ଟ୍ୱେଣ୍ଟି ସେଥିପାଇଁ ସିଏ ବି ଦୁଃଖିତ ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି ମୋତେ ରୋହିତ ଶର୍ମା ଭଲ ଲାଗେ ବହୁତ ଭଲ ଲାଗେ କିନ୍ତୁ ବିରାଟ କୋହଲି ଅଧିକା ଭଲ ଲାଗେ ବିରାଟ କୋହଲି ଅଧିକା ଭଲ ଲାଗେ ନା କ'ଣ ଭାଇଆ ଭାଇଆକୁ ପଚାରିବା ଖେଳର କ'ଣ ନାଇଁ ଭାଇ ଦେଖେ ନା କେତେ ଖୁସି ଇଣ୍ଡିଆ ଜିତିଲା କାଲି ଖୁସି ତ ପୁରା ଦୁଃଖ ନାହିଁ ତ ଅଳ୍ପ ଖୁସି ଅଧା ଖୁସି ଅଧା ଦୁଃଖ କାହିଁ ଅଧା ଦୁଃଖ କାହିଁ ବିରାଟ କୋହଲି କାହିଁ ଭାଇ ବା କାଲି ଦେଖୁଥିଲ ଦାଦାଙ୍କ ସାଙ୍ଗରେ ବିରାଟ କୋହଲି ରିଟାୟାର୍ଡ଼ ହେଇଗଲା ତ ଭାଇ ବି ସେଥିପାଇଁ ଦୁଃଖିତ ଇଏ ତ ଖେଳ ଦେଖିନି ଖେଳ ଦେଖୁ ହଁ ଦେଖେ ବେଳେବେଳେ ବେଳେବେଳେ କାଲି ତ ଦେଖିବା ନା ବେଳେବେଳେ ଦେଖିଲେ କ'ଣ ହବ ଏଇ ଦେଖେନି ଆଲୋକକୁ ପଚାରିବା ଆଲୋକ ଖୁସି ନା ଦୁଃଖ ଦୁଃଖ କାହିଁ ରୋହିତ ଶର୍ମା ତ ଏମାନେ ସବୁ ଦୁଃଖିତ ଏଥିପାଇଁ ଯେ ସବୁ ଯେଉଁ ରିଟାୟାର୍ଡ଼ ହେଇଗଲେ କୋହଲି ତ ଜାଡ଼େଜା ବି ରିଟାୟାର୍ଡ଼ ହେଇଗଲା ଏମାନେ ବହୁତ ଦୁଃଖିତ ସେଥିପାଇଁ ତ କପ୍ଟା ନେଲା ଖୁସି ସେତିକି ଦୁଃଖ ବି ସେତିକି ନାହିଁ ତ କ'ଣ ଜଣକୁ ଅବସର ତ ନେବାକୁ ପଡ଼ିବ ହଁ ଅବସର ତ ଜଣେ ନା ଜଣେ ନେବ ନା ନାହିଁ ଦିନେ ନା ଦିନେ ତ ଦିନେ ନା ଦିନେ ଅବସର ଯିଏ ତମେ ବି ଦଶମ ସରିଗଲେ ଯିବ ନା ନାହିଁ ତମର ବି ଦିନେ ଗ୍ରାଜୁଏସନ୍ ସରିବ ତମେ ବି ଦିନେ ଜବ୍ କରିବ ତ ସେମାନଙ୍କ ସହିତ ଖେଳୁଥିବେ ସେମାନେ ଦଶ ବର୍ଷ ହେଲା ଖେଳୁଛନ୍ତି ପନ୍ଦର ବର୍ଷ ହେଲା ଖେଳୁଛନ୍ତି ତ ସବୁ ଜିନିଷ ଅଛି ନା ଆମକୁ ସେଇଟା ବୁଝିବାକୁ ପଡ଼ିବ ବୁଝିପାରୁଛ ତ ଗୁଡ଼ୁ ଅଲରେଡ଼ି କହିସାରିଲାଣି ଦେଖିବେ ତ ଗୁଡ଼ୁ ବହୁତ ଦୁଃଖିତ ଅଛି କାରଣ ଗୁଡ଼ୁ ତାଙ୍କ କୋହଲି ଫ୍ୟାନ୍ ନା ରୋହିତ ଫ୍ୟାନ୍
ଏଇ ରୋହିତର ଫ୍ୟାନ୍ ବହୁତ ବଡ଼ ଫ୍ୟାନ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ ପିଲାମାନେ ନିଜ ନିଜର ସବୁ ଓପିନିଅନ୍ ଦେଲେ ତ ମୋ ପାଇଁ ମୁଁ ମୋ କଥା ତ କହିଦେଇଛି ଆପଣମାନଙ୍କୁ ତ ମୋ ପାଇଁ କପ୍ ନେବାଟା ଜରୁରୀ ଆଉ ଅବସର ତ ପ୍ଲେୟାର୍ମାନେ କେବେ ନା କେବେ ହେବେ ନା ତ ତେନ୍ଦୁଲକର ବି ଏମିତି ରିଟାୟାର୍ଡ଼ ହେଲେ ଧୋନି ବି ରିଟାୟାର୍ଡ଼ ହେଲେ ତ ବିରାଟ କୋହଲି ଆଉ ରୋହିତ ଶର୍ମା ବି ରିଟାୟାର୍ଡ଼ ହେଲେ ସେଥିରେ କିଛି ଭାବିବାର ନାହିଁ ଆମର କପ୍ ଦରକାର ଆମ ଦେଶ ଆମ ଟିମ୍ ଭଲ କରିବା ଦରକାର ପ୍ରଥମ କଥା ଆଉ କିଛି ବି ଦରକାର ନାହିଁ କାରଣ ପ୍ଲେୟାର୍ ଆସିବେ ଯିବେ ପ୍ଲେୟାର୍ଙ୍କୁ ମାନେ ଆଇ ରେସ୍ପେକ୍ଟ ଅଲ୍ ପ୍ଲେୟାର୍ସ ବଟ୍ କିଛି ଜିନିଷ ରହିଛି ଆମର ପ୍ରଥମ ହେଉଛି ଆମେ କପ୍ ନେଟା କାରଣ ଆମେ ସେଥିପାଇଁ ଖେଳୁଛେ ନା ତ ସେ ଜିନିଷଟାକୁ ବି ମୁଁ ଭାବିବାର ଅଛି ଆଉ ଅବସର ସମସ୍ତେ କେବେ ନା କେବେ ନେବା କଥା ନେବେ ତ ବାକି ପିଲାମାନେ ତାଙ୍କର ପାଠ ପଢ଼ନ୍ତୁ ବେଶୀ ଡିଷ୍ଟର୍ବ କରିବାନି କାରଣ ସମସ୍ତେ ହେଉଛନ୍ତି ଖେଳପ୍ରେମୀ ମୁଁ ଯେମିତି ଖେଳପ୍ରେମୀ ମୁଁ ପିଲାମାନେ ସବୁ ଖେଳପ୍ରେମୀ ଆପଣମାନେ ଦେଖିବେ ତ ସେମାନେ ପଢ଼ନ୍ତୁ ଆଉ ବେଶୀ ଡିଷ୍ଟର୍ବ କରିବାନି ତ ଫ୍ରେଣ୍ଡସ୍ ପିଲାମାନେ ତ ଏବେ ଛୁଟି ହେଇକି ଯିବେ ତ ସମୟ ବି 9:00 ହେଇଗଲାଣି ତା ସହିତ ବର୍ଷା ରାତି ନା ତ ପିଲାମାନଙ୍କୁ ମୁଁ ଛାଡ଼ି ଦେଉଛି ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କୁ ସେୟାର୍ କର ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଏ ବାଏ।